ଏଇ ଦିବ୍ୟାଙ୍ଗ ଭାଇକୁ ଆଜି କ'ଣ ମିଳିଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଦିବ୍ୟାଙ୍ଗ ଭାଇ ଜଣଙ୍କର ନାମ ହେଉଛି କାହ୍ନୁ ଗୌଡ଼, ଗାଁ ହେଉଛି ସେମଲାଗୁଡ଼ା, ବ୍ଲକ ବରିଗୁମା ଏବଂ ଜିଲ୍ଲା ହେଉଛି କୋରାପୁଟ। ଆଣ୍ଡ ଇନ୍ କେସ୍ ଅଫ୍ ବ୍ଲାଇଣ୍ଡନେସ୍ ଅର୍ଥାତ୍ ସେ 100% ଦିବ୍ୟାଙ୍ଗ ପ୍ରମାଣିତ ଅଛନ୍ତି ଏବଂ ଦେଖିପାରନ୍ତି ନାହିଁ। କହିବାକୁ ଗଲେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଜିନିଷ ମିଳିଛି, ଯେମିତିକି ବାୟୋମେଟ୍ରିକ୍ ଷ୍ଟିକ୍ ମିଳିଛି ଚାଲିବା ସମୟରେ। ତା ସହିତ ବହୁତ ସାରା ଷ୍ଟଡି ମେଟେରିଆଲ TLM ମିଳିଛି, ଯେଉଁମାନଙ୍କୁ କି ଆପଣମାନେ ଦେଖିଥିବେ ବର୍ତ୍ତମାନଙ୍କର ବହୁତ ସାରା TLM ଅଛି। ଯେଉଁମାନେ ଦେଖିଥିବେ ତ ନିହାତି ଭାବେ ଜାଣିଥିବେ। ହଉ ସାଙ୍ଗମାନେ, ଯଦି କାହାକୁ ଏମିତି ଦରକାର ତେବେ ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ଗୋଟେ ଲାଇକ୍ ସେୟାର ଆଣ୍ଡ ଯେଉଁମାନେ ଡେଲି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ।